ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଓଡ଼ିଶା ଦର୍ପଣ ଚ୍ୟାନେଲରେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ଗହଣରେ ଗୋଟିଏ ନୂଆ ବିଷୟ, ନୂଆ ଗଛ ସହିତ ଆସିଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଅତି ପ୍ରିୟ ପରିଚିତ ଆପଣଙ୍କର ଅଶ୍ୱତ୍ଥ ଗଛ। ବନ୍ଧୁଗଣ, ଏବେ ଏବେ ବିଶ୍ୱ ମହାମାରୀ କରୋନା ସମୟରେ ସମସ୍ତେ ଜାଣିଥିବେ କେଉଁଭଳି ଭାବରେ ଅକ୍ସିଜେନର ଅଭାବ ହୋଇଥିଲା। ତେଣୁ ବନ୍ଧୁଗଣ, ସେ ବିଷୟକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେଉଁଭଳି ଭାବରେ ତାର ଅସୁବିଧା ନ ହେଉ ଏବଂ ଅକ୍ସିଜେନର ଅଭାବ କେତେବେଳେ ଏ ଧରାପୃଷ୍ଠରେ ନ ହେଉ ଏବଂ ଆମ ଅଞ୍ଚଳରେ ଆଜି ଏ ଜୁନ୍ ମାସରେ କେଉଁଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମରେ ଗରମ ଅନୁଭୂତି ହେଉଛି, ପ୍ରାୟ ପ୍ରାୟ 45 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର, ତାପମାତ୍ରା ବର୍ତ୍ତମାନ ପରିବେଶରେ ବଢ଼ିଗଲାଣି। ତେଣୁ ବନ୍ଧୁଗଣ, ଏ ତାପମାତ୍ରା ନିୟନ୍ତ୍ରଣ ପାଇଁ ଆମକୁ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ ଏବଂ ଏସବୁ ବିଷୟକୁ ନେଇ ପରିବେଶ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ଗହଣରେ ଅଶ୍ୱତ୍ଥ ଗଛ ବିଷୟରେ ଆମେ ଚର୍ଚ୍ଚା କରିବା। ବନ୍ଧୁଗଣ, ଆପଣମାନେ ସମସ୍ତେ ଅଶ୍ୱତ୍ଥ ଗଛ ବିଷୟରେ ଶୁଣିଥିବେ। ଅଶ୍ୱତ୍ଥ ଗଛ ବୃକ୍ଷ ଶ୍ରେଷ୍ଠ। ବନ୍ଧୁଗଣ, ଅଶ୍ୱତ୍ଥ ଗଛ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଅଶ୍ୱତ୍ଥ ଗଛକୁ ଚିହ୍ନିଥିବେ। ଆପଣ ଗହଣରେ ଦେଖନ୍ତୁ, ମୁଁ ଆଜି ଅଛି ଗୋଟିଏ ଜାଗାରେ, ଗୋଟିଏ ପୋଖରୀର ହୁଡ଼ାରେ। ଏ ଗଛଟି ଯିଏ ବି ବନ୍ଧୁ ଆକୁ ଲଗେଇଛନ୍ତି, ଏ ଗଛଟି ବହୁତ ଉଚିତ ଜାଗାରେ ଅଛି, ଗୋଟିଏ ବନ୍ଧର ହୁଡ଼ାର କୋଣ ପାର୍ଶ୍ୱରେ। ବନ୍ଧୁଗଣ, ଦେଖନ୍ତୁ, ଏ ଅଶ୍ୱତ୍ଥ ଗଛ, ତାର ପତ୍ର। ଅଶ୍ୱତ୍ଥ ଗଛ ସମସ୍ତେ ଚିହ୍ନିଥିବେ। ଏ କ୍ୟାମେରା ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ତାର ପତ୍ର। ଦେଖନ୍ତୁ, ଏ ଅଶ୍ୱତ୍ଥ ଗଛ କେଉଁଭଳି ଭାବରେ ଏହାର ବୟସ ପାଖାପାଖି 18ରୁ 20 ବର୍ଷ ହେବ। ବନ୍ଧୁଗଣ, ଏ ଗଛଟିର ବୟସ ପାଖାପାଖି 18ରୁ 20 ବର୍ଷ ହେବ। କେଉଁଭଳି ଭାବରେ ହାରାଭରା ଏ ବୃକ୍ଷଟି ପରିବେଶରେ ଅଛି। ଏ ଖୁଲୁ ଖୁଲୁ ପବନ ସମୟରେ ଥଣ୍ଡା ବାତାବରଣ, ଏ ଗଛ ମୂଳେ ଏ ଗ୍ରୀଷ୍ମରୁ ଉପଶମ ମଧ୍ୟ ମିଳୁଛି, ଟିକେ ଶାନ୍ତି ଲାଗୁଛି ଏବଂ ଏ ପରିବେଶ ବାତାବରଣ ଭଲ ଲାଗୁଛି। ଦେଖନ୍ତୁ ଭଲ ଭାବରେ ଆପଣମାନେ, ଅଶ୍ୱତ୍ଥ ଗଛ, ଏହାର ପତ୍ର କେଉଁ ଭଳିଆ, ଫଳ ମଧ୍ୟ ଆସିଛି। ବନ୍ଧୁଗଣ, ଏ ଅଶ୍ୱତ୍ଥ ଗଛ, ଏହାର ମୁଖ୍ୟ କଥା ହେଲା ଏ ଗଛଟି ଆପଣଙ୍କୁ 24 ଘଣ୍ଟା ଅକ୍ସିଜେନ୍ ଦେଇଥାଏ। ବନ୍ଧୁଗଣ, 24 ଘଣ୍ଟା ଅକ୍ସିଜେନ୍। ତେଣୁ ଏହାକୁ ବୃକ୍ଷ ଶ୍ରେଷ୍ଠ ବୋଲି କୁହାଯାଏ। ଅଶ୍ୱତ୍ଥ ଗଛର ପୂଜା ମଧ୍ୟ ଆମର ସନାତନ ସଂସ୍କୃତିରେ କରାଯାଏ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଏହାର ବହୁତ ମାହାତ୍ମ୍ୟ ଅଛି। ବନ୍ଧୁଗଣ, ବହୁତ ମାହାତ୍ମ୍ୟ ଅଛି। ତେଣୁ ଏହାକୁ ବୃକ୍ଷ ଶ୍ରେଷ୍ଠ ମଧ୍ୟ କୁହାଯାଏ। ବନ୍ଧୁଗଣ, ବୃକ୍ଷ ଶ୍ରେଷ୍ଠ ଏ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛର ଆଉ ଗୋଟିଏ ମାହାତ୍ମ୍ୟ, ଅଧିକାରୁ ଅଧିକା ଅଙ୍ଗାରକାମ୍ଳ ମଧ୍ୟ ସେ ପରିବେଶରୁ ନେଇଥାଏ ଏବଂ ଏହାକୁ ଶୁଦ୍ଧ ଅକ୍ସିଜେନ୍ ଦେଇଥାଏ। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ ନିବେଦନ, ଏ ବର୍ଷର ଗୋଟିଏ ସ୍ୱତନ୍ତ୍ର ଅଭିଯାନ ହେଉ, ସ୍ୱତନ୍ତ୍ର ଅଭିଯାନ ହେଉ। ସମସ୍ତେ ମିଳିମିଶି ଆମେ ଆସନ୍ତୁ ପଣ କରିବା, ଶପଥ ନେବା। ଏ ବର୍ଷ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଚେଷ୍ଟା କରି, ଆପଣମାନେ ସହଜରେ ଚେଷ୍ଟା କଲେ ଏ ଅଶ୍ୱତ୍ଥ ଗଛ ପାଇପାରିବେ। ଏ ସୃଷ୍ଟିର ସଂରଚନା ଆପଣମାନେ ଦେଖିଥିବେ ଯେ କେଉଁଠି ଟାଙ୍କି ପାଖରେ, କେଉଁଠି କାନ୍ଥରେ ଏ ଗଛ, କେଉଁଠି ତାଳ ଗଛର କୋରଡ଼ରେ, ବିଭିନ୍ନ ଜାଗାରେ, କେଉଁଠି ଗଛ ଉପରେ, ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଅଶ୍ୱତ୍ଥ ଗଛ ପ୍ରାୟ ଉଠିଥାଏ। ତାକୁ ସଂଗ୍ରହ କରି ସମସ୍ତେ ଦାୟିତ୍ୱ ନେଇ ପରିବେଶକୁ ଠିକ୍ ରଖିବା ପାଇଁ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ, ପରିବେଶରେ ସୁସ୍ଥ ବାତାବରଣ ଏବଂ ଯେଉଁଭଳି ଭାବରେ ଅକ୍ସିଜେନର ମାତ୍ରା ଏବଂ ତାପମାତ୍ରା ବଢ଼ିଲାଣି, ତାକୁ ସନ୍ତୁଳନ ପାଇଁ ଆମେ ସମସ୍ତେ ଦାୟିତ୍ୱ ନେଇ ଗୋଟିଏ ଗୋଟିଏ ଅଶ୍ୱତ୍ଥ ଗଛ ରୋପଣ କରିବା। ବନ୍ଧୁଗଣ, କେବଳ ରୋପଣ କରିବା କଥା କହିବି ନାହିଁ, ଆଉ ଏକ ଅଭିଯାନ ତା ସହିତ ଆରମ୍ଭ କରିବା, ବୃକ୍ଷ ପୋଷଣ କରିବା। ଅଶ୍ୱତ୍ଥ ଗଛର ରୋପଣ କରିବା ସହିତ ପୋଷଣ କରିବା ଅର୍ଥ ତାର ଦାୟିତ୍ୱ ନେବା। ବନ୍ଧୁଗଣ, ଦାୟିତ୍ୱ ନେଇ ଯେଉଁଭଳି ଭାବରେ ଏ ଗଛଟି ପୁଣି ବଡ଼ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇ ଆପଣଙ୍କ ପାଇଁ, ଏ ମାନବ ଜାତି ପାଇଁ ଗୋଟିଏ ରକ୍ଷା କବଚ ହେବ ଏବଂ ସେ ପୁଣି ମାନବ ସମାଜକୁ ଛାୟା ପ୍ରଦାନ, ଅକ୍ସିଜେନ୍ ପ୍ରଦାନ ଏବଂ ମାନବ ସମାଜ ପାଇଁ ସୁରକ୍ଷା କବଚ ହେଇ ରହିବ, ସେଥିପ୍ରତି ଦୃଷ୍ଟି ଦେଇ ଲଗାଇବା। ବନ୍ଧୁଗଣ, ଆଉ ଗୋଟିଏ ନିବେଦନ, ଯେତେବେଳେ ଆପଣମାନେ ଏ ଅଶ୍ୱତ୍ଥ ଗଛଟିକୁ ରୋପଣ କରିବେ, ଗୋଟିଏ ବିଷୟକୁ ଧ୍ୟାନ ଦେବେ ବନ୍ଧୁଗଣ। ଯେଉଁଭଳି ଭାବରେ ସ୍ଥାନଟି ଏଇଭଳି ଭାବରେ ନିରୂପଣ କରିବେ, ସେ ବୃକ୍ଷଟିକୁ ଲଗାଇଲା ପରେ, ବଡ଼ ହେଲା ପରେ, ଯେଉଁଭଳି ଭାବରେ ଅତି କମ୍ରେ 100ରୁ 150 ବର୍ଷ ପର୍ଯ୍ୟନ୍ତ ତାକୁ କେହି କାଟିବାକୁ ଚେଷ୍ଟା କରିବେ ନାହିଁ ଏବଂ କାଟିବାର ପରିସ୍ଥିତି ଆସିବ ନାହିଁ ବନ୍ଧୁଗଣ। ତେଣୁ ସ୍ଥାନ ନିରୂପଣ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଅଶ୍ୱତ୍ଥ ଗଛ କଥା ମୁଁ ଆପଣଙ୍କୁ ଆଜି କହିଲି, ସମସ୍ତଙ୍କୁ ଅନୁରୋଧ ମଧ୍ୟ କଲି। ବନ୍ଧୁଗଣ, ମୋର ଆଶା ଏବଂ ଅପେକ୍ଷା ରହିବ, ନିଶ୍ଚିତ ଭାବରେ ଆପଣମାନେ ସଚେତନ ହେଇ ସମାଜ ପାଇଁ ଆମେ ସବୁବେଳେ ବନ୍ଧୁଗଣ, ସମାଜରୁ ଏ ସୃଷ୍ଟିରୁ ଆମେ କେବଳ ନେଇ ଆସିଛନ୍ତି, ଆମେ ଜନ୍ମ ନେଇଛନ୍ତି ବନ୍ଧୁଗଣ, କେବଳ ନେବା ପାଇଁ ନୁହେଁ। ଆମର ଦାୟିତ୍ୱ ମଧ୍ୟ ଅଛି, କର୍ତ୍ତବ୍ୟ ମଧ୍ୟ ଅଛି। ଆମେ ସମାଜକୁ, ଏ ସୃଷ୍ଟିକୁ କିଛି ଦେବାର ସମୟ ଆସିଛି। ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ମିଳିମିଶି ଦାୟିତ୍ୱ ନେବା ଏ ବୃକ୍ଷରୋପଣ, ବୃକ୍ଷ ପୋଷଣ କାର୍ଯ୍ୟକ୍ରମରେ। ଅଶ୍ୱତ୍ଥ ଗଛ ରୋପଣ ଏବଂ ପୋଷଣ କାର୍ଯ୍ୟକ୍ରମରେ ସମସ୍ତେ ହାତକୁ ହାତ ମିଶାଇ